ଢେଙ୍କାନାଳ କଙ୍କଡ଼ାହାଡ଼ା ଥାନା ଅନ୍ତର୍ଗତ ପୃଥକ ପୃଥକ ସଡ଼କ ଦୁର୍ଘଟଣାରେ ଦୁଇ ଗୁରୁତର ଆହତ। ସ୍ଥାନୀୟ ଲୋକେ ଗୁରୁତରମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଛନ୍ତି। ଗୁରୁତରମାନେ ହେଉଛନ୍ତି ବାଘୁଆ ଗ୍ରାମର ବଳରାମ ପ୍ରଧାନ ଓ ଦେହୁରୀ ଗ୍ରାମର ଜିତେନ୍ଦ୍ର ସାହୁ। ଉଭୟ ମଟରସାଇକେଲରେ ଯାଉଥିବା ବେଳେ ନିଜ ଭାରସାମ୍ୟ ହରାଇ ଅସାବଧାନତା ବଶତଃ ଏକ ଗଛରେ ପିଟି ହୋଇ ଦୁର୍ଘଟଣାର ଶିକାର ହୋଇଥିଲେ। ବହୁଦିନର ପ୍ରତୀକ୍ଷା ପରେ କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁରଠାରେ 33 KV ବିଦ୍ୟୁତ ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ରଙ୍କ କର କମଳରେ ଏହା ଉଦ୍ଘାଟିତ ହୋଇଯାଇଛି। ପ୍ରକାଶ ଥାଉ କି ଥୁଆମୂଳା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଟେ। ପ୍ରିୟଙ୍କା ରେଡ୍ଡିଙ୍କ ଗଣଦୁଷ୍କର୍ମ ଘଟଣାକୁ ନେଇ ସବୁଠି କ୍ୟାଣ୍ଡେଲ ଶୋଭାଯାତ୍ରା ଏବଂ ପ୍ରତିବାଦର ସ୍ୱର ଜୋର ଧରିଛି। ଏହି ଗଣଦୁଷ୍କର୍ମ ପାଇଁ ଯାଜପୁର କିନ୍ନର ଶାନ୍ତିସେନା ତରଫରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଯାଜପୁର କିନ୍ନର ସଂଘ ସଭାପତି କାଜଲ ନାୟକଙ୍କ ନେତୃତ୍ୱରେ ବ୍ୟାସନଗର କିନ୍ନରମାନେ ସ୍ଥାନୀୟ ଗୋପବନ୍ଧୁ ଛକରେ ଏକ ଶାନ୍ତିପୂର୍ଣ୍ଣ କ୍ୟାଣ୍ଡେଲ ରାଲି କରିଥିଲେ। ଉଦଳା ମହାବିଦ୍ୟାଳୟ କଲେଜରେ ଛାତ୍ର ଅଶାନ୍ତ। କଲେଜର ବିଭିନ୍ନ ସମସ୍ୟାକୁ ନେଇ କଲେଜ ସମ୍ମୁଖରେ ଧାରଣା ଦେଲେ ଛାତ୍ରଛାତ୍ରୀ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନ ରାଢ଼ ଲୁଇପା ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏପରି କରିଥିବା ଦେଖିବାକୁ ମିଳିଛି। 5 କୋଟି ଦାବିକୁ ନେଇ ସେମାନେ ଧାରଣାରେ ବସିଛନ୍ତି। କଲେଜରେ ରୌପ୍ୟ ଜୟନ୍ତୀ ପାଳନ, ସମ୍ମିଳନୀ କକ୍ଷର ନିର୍ମାଣ, ବାଳକ ସାଧାରଣ କକ୍ଷ, ସାଇକେଲ ଷ୍ଟାଣ୍ଡ, ଖେଳପଡ଼ିଆ ଆଦି କରାଇବା ନେଇ ସେମାନେ ଧାରଣା ଦେଇଥିଲେ। ସୁନ୍ଦରଗଡ଼ ରାଜବାଟୀ ସ୍ଥିତ ପୁରୁଣା ଜଗନ୍ନାଥ ମନ୍ଦିରରୁ ଦାନବାକ୍ସ ଲୁଟ୍। ଏହା ଏକ ସର୍ବପ୍ରାଚୀନ ମନ୍ଦିର, ରକ୍ଷଣାବେକ୍ଷଣ ଅଭାବରୁ ଏହା ଏବେ ଚରାଜୀର୍ଣ୍ଣ। ଗତ ରାତିରେ କିଛି ଦୁର୍ବୃତ୍ତ ଏହି ଲୁଟ୍ କରିଥିବା ଅନୁମାନ କରାଯାଉଛି। ମନ୍ଦିରର ଉତ୍ତର ଦ୍ୱାରରେ ଥିବା କାଠ କବାଟ ତାଡ଼ି ମନ୍ଦିର ଭିତରେ ଦାନ ବେଟି ଭାଙ୍ଗି ସମସ୍ତ ଅର୍ଥ ସେମାନେ ଲୁଟ୍ କରିଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ଟାଉନ ଥାନା ପୁଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। କଟକ ଜିଲ୍ଲା ନରସିଂହପୁର ବ୍ଲକ ପରିସରରେ ଓର୍ମାସ ପକ୍ଷରୁ ଏକ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାକୁ ସ୍ଥାନୀୟ ବିଧାୟକ ଦେବୀ ପ୍ରସାଦ ମିଶ୍ର ଉଦ୍ଘାଟିତ କରିଥିଲେ। ନିଯୁକ୍ତି ସମୟରେ ମୋଟ 854 ଜଣ ଆବେଦନ କରିଥିବା ବେଳେ 532 ଜଣଙ୍କ ଆବେଦନ ପତ୍ରକୁ ଗ୍ରହଣ କରାଯାଇଛି। ଏହି କର୍ମଶାଳାରେ 14 ଅନୁଷ୍ଠାନର ସଦସ୍ୟ ଯୋଗ ଦେଇଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ବାଲିଆପଦା ଓ ନଗସପୁର ପଞ୍ଚାୟତର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ବାଲିଆପଦାଠାରେ 2,13,00,000 ବ୍ୟୟରେ ରାସ୍ତାର ଉନ୍ନତିକରଣ ନିମନ୍ତେ ଶିଳାନ୍ୟାସର ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ସମାରୋହରେ ବ୍ଲକ ଅଧ୍ୟକ୍ଷ, ଯୁବ ବିଜେଡି ନେତା, ବ୍ଲକ ବିଜେଡି ସଭାପତି ଆଦି ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।